ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ, ତାକୁ ଘଟଣା ସଚେତନ ହେବା ପାଇଁ, ତାକୁ ଆଧାର କରିକି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟକୁ ଘଟଣା ପରାମର୍ଶ ଆସିଲା, ସେ କୋଣରୁ ନଭେମ୍ବରରେ ଯେଉଁ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ। ସେ ସମ୍ପର୍କରେ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଚର୍ଚ୍ଚା ବିମର୍ଶ ହେଲା ପରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠି ଦିଆଯାଇଛି, ଆମେ ଯାହା ଜାଣିଛେ ଆମେ ଜାଣିଛେ। ତେଣୁ କ'ଣ ଗାଇଡ଼ଲାଇନ୍ ଆସୁଛି, କ'ଣ ପୁଣି ଏସଆରସିଙ୍କର ପରାମର୍ଶ ଆସୁଛି ଯେଉଁଟା ବିଭାଗକୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏସଆରସି ଭାବରେ କୋଭିଡ଼ ଏସଆରସି ହିଁ ତାଙ୍କର ଦିଅନ୍ତି, ଗାଇଡ଼ଲାଇନ୍ ଦିଆହେଉଛି। ତେଣୁ କ'ଣ ଆସୁଛି ତାରି ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ, କ'ଣ କରାଯିବ ଉଚିତ, କ'ଣ କରାଯିବ।